ताजा खबर को देखिबा पई पाखर थिबा बेल आइकन दबांतु आमटेक को सब्सक्राइब करंतु। इमटेक्स एम्पायर आपन मनन को जणौ छि नववर्षर हार्दिक शुभकामना। एलईडी टीवी, एयर कंडीशन, वाशिंग मशीन, होम थिएटर एंड मेनी मोर प्रोडक्ट्स एक मनमतानिया प्राइस रेंज रे प्रत्येक प्रोडक्ट उपरे 3 वर्षर वारंटी एवं एसी उपरे 5 वर्षर वारंटी। आंतरजातीय मान्यता प्राप्त ब्रांड इमटेक्स एबे ओडिसा रे। ଭୁଲିଗଲେ ପ୍ରତିଶ୍ରୁତି, ଚାଷୀଙ୍କୁ ଠକିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାଳିଆ ଯୋଜନା ହେଲା ବାଟବଣା। ଏହାର ପ୍ରତିବାଦରେ ଆଜି ମୟୂରଭଞ୍ଜ ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ନିର୍ବାଚନ ପ୍ରଚାର ବେଳେ କାଳିଆ ଯୋଜନାରେ 70 ଲକ୍ଷ ଚାଷୀଙ୍କ ମଧ୍ୟରେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ପ୍ରସଙ୍ଗ ରହୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଲେକ୍ସନ୍ ପୂର୍ବରୁ ଗୋଟେ ଘୋଷଣା କରିଥିଲେ ଯେ ଆମ ରାଜ୍ୟର 70 ଲକ୍ଷ ଚାଷୀଙ୍କୁ ତ ପ୍ରତି ଚାଷରେ, ଯେଉଁଟାକି ଆମର 2 ଚାଷ ହେଉଛି, ଗୋଟେ ଖରିଫ ଏବଂ ଆଉ ଗୋଟେ ରବି, ଏଇ 2 ଚାଷରେ ପ୍ରତି ବର୍ଷ 5,000, 10,000 କରି ଦେବା କଥା। କିନ୍ତୁ ଇଲେକ୍ସନ୍ ପରବର୍ତ୍ତୀ ଆଜିକି 6 ମାସ ହେଇ ପରେ ଯେଉଁ ସେ ଏବେ ଯେଉଁ ନିଷ୍ପତ୍ତିକି ସେମାନେ ବଦଳାଇ ଦେଇଛନ୍ତି, ଯେ ସେ ବର୍ତ୍ତମାନ କହୁଛନ୍ତି ଯେ ମାତ୍ର ଚାଷୀକୁ ବର୍ଷକୁ 4,000 ଟଙ୍କା ଦେବେ, ତ ଏଇଟା ଗୋଟେ ନିହାତି ଭାବରେ ନିନ୍ଦନୀୟ। ମହାକୁ ଗୋପବନ୍ଧୁନଗର ବ୍ଲକର ସଂଯୋଗ ଆଜି କ'ଣ ହେଇଛି, କ'ଣ ପାଇଁ ଧାରଣା ଦେଇଛନ୍ତି? ଆଜି ଆମ ଏଇ ଯେଉଁ କାଳିଆ ଯୋଜନାରେ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଯେଉଁ 14,000 ଟଙ୍କା ଦେବାର କଥା, କିନ୍ତୁ ସେ ଏବେ ଆମର ନବୀନ ବାବୁ କହିଥିଲେ ମୁଁ ଦେବି 14,000 ଏବଂ ଇଏ ମୋଦିଜୀ ଦେବେ 6,000। କିନ୍ତୁ ଆଜି ଯାହା ଦେଖାଯାଉଛି ଯେ ସେଇଟା ନବୀନ ବାବୁ କହିଲେଣି ମୁଁ ଦେବି 4,000 ଟଙ୍କା, ବାକି ମୋଦିଜୀ ଦେବେ। କିନ୍ତୁ ଏଇ ଯେଉଁ ବ୍ୟତିକ୍ରମ ହେଇଛି, ଏ ବ୍ୟତିକ୍ରମ ବିରୁଦ୍ଧରେ ଆମର ଯେଉଁ ନେତା ଅକ୍ଷୟ କୁମାର ଜୀ ଷ୍ଟେଟରେ ବସିଛନ୍ତି ଅନଶନରେ, ଆମେ ତାଙ୍କୁ ଏଇ ଦାବିକୁ ସମର୍ଥନ ଜଣାଇ ଆଜି ଏଇ ବୈଠକ ଆମେ ଡାକିଛୁ ଏବଂ ଏ ଆର୍ ବିରୁଦ୍ଧରେ ଜିଲ୍ଲାପାଳଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବ୍ୟବଧାନଟା ମଧ୍ୟ ଦେବୁ। ଏଇଟା ହେଉଛି ଆମର ଆଜିକା ପ୍ରଥମ ଲକ୍ଷ୍ୟ। ସରକାରଙ୍କର ନିଷ୍ପତ୍ତି ବାରମ୍ବାର ବଦଳାଉ ଅଧିକାର କାର୍ଯ୍ୟକ୍ରମ ରହିଲା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା ଗୋଟେ ବାହାର କଲେ ଇଲେକ୍ସନ୍ ପୂର୍ବରୁ, ସେଇ କାଳିଆ ଯୋଜନାରେ ସେ ସମସ୍ତଙ୍କୁ କହିଲେ ଜମିହୀନ ଜମି ଥିବା ଲୋକ ସମସ୍ତେ ପକାନ୍ତୁ, ଆମେ ସମସ୍ତଙ୍କୁ ପଇସା ଦେବୁ। କିନ୍ତୁ ଅବଧି ଏପର୍ଯ୍ୟନ୍ତ ଯେ ଆମେ ହିସାବ କରିକି ଯାହା ଲକ୍ଷ୍ୟ କଲୁ, 30-40% ଚାଷୀ ପଇସା ପାଇଛନ୍ତି, ଆଉ କିଛି ଭୂମିହୀନ ପଇସା ପାଇଛନ୍ତି। 70% ଚାଷୀ ଏପର୍ଯ୍ୟନ୍ତ ପଇସା ପାଇଲେ ନାହିଁ। ତା ବାଦ ଦ୍ୱିତୀୟ କଥା ମୋର ରହୁଛି ଗୋଟିଏ କଥା ଯେ ଓଡ଼ିଶାର ଚାଷୀମାନଙ୍କ ମାରଣ ନୀତି ସରକାର କରୁଛନ୍ତି। କାରଣ ହେଉଛୁ ଯେ ଆପଣଙ୍କର ଚାଷୀମାନଙ୍କୁ ଅନଲାଇନ୍ କରା କରୁଛନ୍ତି ଧାନ ଦେବା ପାଇଁ, ମାତ୍ର ସରକାର 15-20% ଧାନ ନେଉଛନ୍ତି, ଆଉ ଟୋଟାଲ୍ ଧାନ ନେଉନାହାନ୍ତି। ନ ନେବା ଫଳର ଯେ ଆଜି ଚାଷୀ ଅଭାବୀ ବିକ୍ରି କରୁଛୁ, ଦଲାଲମାନଙ୍କ ହାବୁଡ଼ରେ ପଡ଼ୁଛୁ, ମିଲ୍ ମାଲିକ ଆଉ ପ୍ରଶାସନିକ ଅଧିକାରୀ। ହେଲେ ପଞ୍ଚମ ବଳି କ୍ଷମତାସୀନ ହେବାର 24 ଘଣ୍ଟା ନପୂରୁଣୁ ଘୋଷଣା କଲେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ସହାୟତା ଅର୍ଥରାଶି ଯୋଗାଇ ଦିଆଯିବ। ହେଲେ ପ୍ରଥମ କିସ୍ତିରେ 24 ଲକ୍ଷ, ଦ୍ୱିତୀୟ କିସ୍ତିରେ 40 ଲକ୍ଷ ବିଭିନ୍ନ ବର୍ଗର ଚାଷୀ କାଳିଆ ଯୋଜନାର ସହାୟତା ପାଇବାରୁ ବଞ୍ଚିତ ରହିଛନ୍ତି। ଏଭଳି ସ୍ଥିତିରେ ଏବେ ଯୋଜନାର ସହାୟତା ରାଶି ହ୍ରାସ କରାଯାଇ ଚାଷୀଙ୍କୁ ନିର୍ବିଘ୍ନରେ ଠକି ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ତେଣୁ ପୂର୍ବ ଘୋଷଣା ଅନୁଯାୟୀ ଆର୍ଥିକ ସହାୟତା ରାଶି ପ୍ରଦାନ ସହିତ ବଞ୍ଚିତ ରହିଥିବା ଚାଷୀଙ୍କୁ ଯୋଜନାରେ ସାମିଲ କରାଯାଇ ତୁରନ୍ତ ପ୍ରଦାନ ଦାବିରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସ୍ମାରକ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛି ସଂଗଠନ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଆମ୍ ଟିଭି।